ରୋହିତ ଶର୍ମା ଫିଟନେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସମଗ୍ର ଭାରତୀୟ ଦଳରେ ଖୁସିର ଲହରୀ ଖେଳିଯାଇଛି। କିନ୍ତୁ ତିନି ଜଣ କ୍ରୋଧିତ। ଏହି ତିନି ଜଣ କିଏ ଏବଂ ସେମାନେ କାହିଁକି ଚିନ୍ତିତ? ଭାରତୀୟ ଅଧିନାୟକ ରୋହିତ ଶର୍ମା ଫିଟନେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଏକ ଚମତ୍କାର ଅର୍ଦ୍ଧଶତକ ମଧ୍ୟ ମାରିଛନ୍ତି। ପ୍ରଶଂସକମାନେ ବହୁତ ଖୁସି ହୋଇଥିଲେ, କିନ୍ତୁ କିଛି ବଡ଼ ନାମ ଆଶ୍ଚର୍ଯ୍ୟ ହୋଇଥିଲେ। ପ୍ରଥମ ନାମ ଗୌତମ ଗମ୍ଭୀର, ଯିଏ ଚାହୁଁଥିଲେ ଯେ ଦଳର କମାଣ୍ଡ ଯୁବ ଖେଳାଳିଙ୍କୁ ଦିଆଯାଉ। ଦ୍ୱିତୀୟ ନାମ ଶୁଭମ ଗିଲ, ଅଧିନାୟକ ଦୌଡ଼ରେ ଥିଲେ, କିନ୍ତୁ ରୋହିତର ପ୍ରତ୍ୟାବର୍ତ୍ତନ ସହିତ ଅପେକ୍ଷା ବଢ଼ିଗଲା। ତୃତୀୟ ନାମ ଅଜିତ ଅଗରକର, ମୁଖ୍ୟ ଚୟନକର୍ତ୍ତା ଭାବେ ଯୁବ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚାହୁଁଥିଲେ, କିନ୍ତୁ ରୋହିତର ଫିଟନେସ୍ ଯୋଜନାକୁ ବଦଳାଇ ଦେଇଥିଲା। କିନ୍ତୁ ଏହି ସମୟ ମଧ୍ୟରେ ରୋହିତ ଏବଂ ତାଙ୍କ ପ୍ରଶଂସକମାନେ ଦୁଇଟି ଭଲ ଖବର ପାଇଲେ। ବିସିସିଆଇ ସ୍ପଷ୍ଟ କରିଛି ଯେ ରୋହିତ ଶର୍ମା ବିଶ୍ୱକପର ଅଧିନାୟକ ହେବେ। ଅଭ୍ୟାସ ମ୍ୟାଚରେ ଏକ ଚମତ୍କାର ଅର୍ଦ୍ଧଶତକ ହାସଲ କରିଛନ୍ତି, ଭଲ ଫର୍ମରେ ମଧ୍ୟ ଅଛନ୍ତି। ତେବେ ବନ୍ଧୁମାନେ, ଆପଣ କ'ଣ ଭାବୁଛନ୍ତି ଯେ ବିଶ୍ୱକପରେ କେବଳ ରୋହିତ ଶର୍ମା ହିଁ ଅଧିନାୟକ ହେବା ଉଚିତ? ଆମକୁ କମେଣ୍ଟରେ କୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।